ଆଜିଠୁ ଫାସ୍ଟ୍ୟାଗ୍କୁ ନେଇ ଦେଶରେ ନୂଆ ନିୟମ ଲାଗୁ ହୋଇଛି। 3ରୁ 5 ବର୍ଷ ପୂର୍ବେ ଜାରି କରାଯାଇଥିବା ଫାସ୍ଟ୍ୟାଗ୍ର କେୱାଇସି ପ୍ରକ୍ରିୟା ପୂରଣ କରିବାକୁ ପଡ଼ିବ। ଏହି ପ୍ରକ୍ରିୟାରେ 5 ବର୍ଷରୁ ପୁରୁଣା ସମସ୍ତ ଫାସ୍ଟ୍ୟାଗ୍କୁ ସମ୍ପୂର୍ଣ୍ଣ ବଦଳାଇବାକୁ ପଡ଼ିବ। ଏହି ପ୍ରକ୍ରିୟାରେ 5 ବର୍ଷରୁ ପୁରୁଣା ସମସ୍ତ ଫାସ୍ଟ୍ୟାଗ୍କୁ ସମ୍ପୂର୍ଣ୍ଣ ବଦଳାଇବାକୁ ପଡ଼ିବ। ଆଜିଠୁ ଫାସ୍ଟ୍ୟାଗ୍ ସହ ଗାଡ଼ିର ପଞ୍ଜୀକରଣ ନମ୍ବର ଓ ଚେଚିସ୍ ନମ୍ବର ମଧ୍ୟ ଯୋଡ଼ି ହେବ। ସେହିପରି ଆଗକୁ ଏହି ଫାସ୍ଟ୍ୟାଗ୍ ବ୍ୟବସ୍ଥା ଇତିହାସ ପାଲଟିବାକୁ ଯାଉଥିବା ରାଜ୍ୟସଭାରେ ସୂଚନା ଦେଇଛନ୍ତି କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଏଣିକି ସାଟେଲାଇଟ୍ ମାଧ୍ୟମରେ କଟିବ ଟୋଲ୍ ଟ୍ୟାକ୍ସ। ପ୍ରଥମ ପର୍ଯ୍ୟାୟରେ ବଛାଯାଇଥିବା ଦେଶର କେତେକ ଟୋଲ୍ ଗେଟ୍ରେ ଫାସ୍ଟ୍ୟାଗ୍ ସିଷ୍ଟମ୍ ସହ ଏହାକୁ ପାଇଲଟିଂ ପ୍ରୋଜେକ୍ଟ ଭାବେ କାର୍ଯ୍ୟକାରୀ କରାଯିବ। ଜିଏନ୍ଏସ୍ଏସ୍ ଆଧାରିତ ଟୋଲ୍ କଲେକ୍ସନ୍ ଫାସ୍ଟ୍ୟାଗ୍ ଠାରୁ ଆହୁରି ଦ୍ରୁତ ହେବ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି। ପୂର୍ବରୁ କ୍ୟାଶ୍ ବ୍ୟବସ୍ଥା ଥିବାବେଳେ ବର୍ତ୍ତମାନ ଫାସ୍ଟ୍ୟାଗ୍ ମାଧ୍ୟମରେ ଟୋଲ୍ ଟ୍ୟାକ୍ସ ଭରୁଛନ୍ତି ଗାଡ଼ି ଚାଳକ। ଏଥିପାଇଁ ଗାଡ଼ିଗୁଡ଼ିକୁ ଟୋଲ୍ ଗେଟ୍ରେ ଅଟକିବାକୁ ପଡ଼ୁଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।